ଆଜି ଆମେ ପ୍ରସ୍ତୁତ କରିବା ରୋହି ମାଛ ବେସର ଦିଆ ଆମ୍ବୁଲ ଝୋଳ। ପ୍ରଥମେ ଏଠି ମୁଁ ମାଛ ଗୁଡ଼ିକୁ ଭଲ ଭାବେ ଧୋଇ ସେଥିରେ ଲୁଣ ହଳଦୀ ଗୋଳେଇ ରଖିଦେଲି। ଏବେ ଆମେ କଢ଼ାଇ ବସାଇ କଢ଼ାଇଟି ଭଲ ଭାବେ ଗରମ ହେବା ପରେ ସେଥିରେ ମାଛ ଗୁଡ଼ିକୁ ଭଲ ଭାବେ ଭାଜି ନେବା। ମାଛର ଗୋଟେ ସାଇଡ଼୍ ଲାଲ ହେବା ପରେ ଆମେ ଏହାକୁ ଆସ୍ତେ ଆସ୍ତେ କରି ଭଲ ଭାବେ ମାଛ ଗୁଡ଼ିକ ନ ଭାଙ୍ଗି ଓଲଟାଇ ନେବା। ଦେଖନ୍ତୁ, ମୁଁ ମାଛ ଗୁଡ଼ିକୁ ଏଇଭଳି ଭାବେ ଓଲଟାଇ ନେଲି। ଦେଖନ୍ତୁ, ଆମ ମାଛ ଗୁଡ଼ିକ ଭଲ ଭାବେ ଭାଜି ହେଇଛି। ଏବେ ଆମେ ଏହାକୁ କଢ଼େଇରୁ ବାହାର କରିନେବା। ଦେଖନ୍ତୁ ଆଜ୍ଞା, ମାଛ ଭଜା ଗୁଡ଼ିକ କେତେ ସୁନ୍ଦର ଦେଖାହେଉଛି। ଏବେ ଆମେ ଏହି କଢ଼େଇରେ ଅଳ୍ପ ତେଲ ଦେଇ ଝୋଳ ପାଇଁ କାଟି ରଖିଥିବା ଆଳୁ ଗୁଡ଼ିକୁ ଅଳ୍ପ ଲୁଣ ଏବଂ ହଳଦୀ ଦେଇ ଅଧା ସିଝିବା ପର୍ଯ୍ୟନ୍ତ ଭାଜି ନେବା। କିନ୍ତୁ ଏଠି ମୁଁ ଆଳୁ ଗୁଡ଼ିକ ଟିକେ ମୋଟା ମୋଟା କରି କାଟି ନେଇଛି। ଏବେ ଆଳୁକୁ ଆମେ ଭଲ ଭାବେ ଭାଜି ନେବା। ଏଠି ମୁଁ ଅଳ୍ପ ରସୁଣ ଏବଂ ଜିରା ଦେଇ ବେସରକୁ ବାଟି ରଖିଛି। ଏହି ବେସରରେ ଏବେ ଆମେ ପାଣି ଢାଳି ଭାଜି ରଖିଥିବା ଆଳୁରେ ଆଡ଼୍ କରିଦେବା। ଏଠି ମୁଁ 4 ଖଣ୍ଡ ଆମ୍ବୁଲକୁ ଏଇଭଳି ଭାବେ ପାଣିରେ ଚକଟି ରଖିଛି ଏବଂ ତରକାରୀ ଫୁଟିଗଲା ପରେ ସେଇଥିରେ ଆମେ ଆମ୍ବୁଲ ପାଣିଟିକୁ ଢାଳିଦେବା। ଦେଖନ୍ତୁ, ଏଠି ଆମର ଆଳୁଟି ସମ୍ପୂର୍ଣ୍ଣ ଭାବେ ସିଝି ହେଇସାରିଛି। ଏବେ ଏହି ଝୋଳକୁ ଆମେ ଅଲଗା ଏକ ବେଲାକୁ ଢାଳି ପକାଇବା ଏବଂ ଏହାକୁ ଛୁଙ୍କ ମାରିବା। ଏବେ ଛୁଙ୍କ ପ୍ରସ୍ତୁତ ପାଇଁ ମୁଁ ପ୍ରଥମେ କଢ଼ାଇ ବସାଇ ସେଇଥିରେ ଅଳ୍ପ ଜିରା ଦେଲି। ଆପଣ ଚାହିଁଲେ ପଞ୍ଚ ଫୁଟଣ ମଧ୍ୟ ଦେଇପାରିବେ ଏବଂ ଛେଞ୍ଚି ରଖିଥିବା ଶୁଖିଲା ଲଙ୍କା, ରସୁଣକୁ ମୁଁ ସେଇଥିରେ ଆଡ଼୍ କରିଦେଲି। କଲର୍ ଆଣିବା ପାଇଁ ସେଇଥିରେ ମୁଁ ଗୋଟେ ଚାମଚ ହଳଦୀ ଦେଲି। ଏବେ ଆମେ ସିଝାଇ ରଖିଥିବା ଝୋଳକୁ ସେଇଥିରେ ଢାଳିଦେବା। ଏହା ଅଳ୍ପ ଫୁଟିଗଲା ପରେ ଭାଜି ରଖିଥିବା ମାଛ ଭଜା ଗୁଡ଼ିକୁ ସେଇଥିରେ ଆଡ଼୍ କରିଦେବା ଏବଂ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଆପଣମାନଙ୍କୁ ମୋର ଏ ରେସିପିଟି କେମିତି ଲାଗିଲା, କମେଣ୍ଟ କରି ଜଣାଇବେ।